ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଇ ପ୍ରୋଜେକ୍ଟଟା ଦେଖନ୍ତୁ, ମୁଁ ବନେଇଛି ମୋ ପୁଅ ପାଇଁ। କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଆଜିକାଲିକା ସ୍କୁଲରେ ନା ଆଉ ସେମାନେ ଜାଣିପାରୁନାହାନ୍ତି ଯେ ଛୋଟ ଛୋଟ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନେ ସିନା କଲା ଭଳିଆ ପ୍ରୋଜେକ୍ଟ ଦିଅନ୍ତେ। ଏ ସ୍କୁଲ ବାଲା ମାନେ ବାପା ମା କଲା ଭଳିଆ ପ୍ରୋଜେକ୍ଟ କାହିଁ ଦେଉଛନ୍ତି କେଜାଣି? ବାପା ମାଆଙ୍କ ପାଖରେ କ'ଣ କାମ କମ୍ ଅଛି ଯେ ଆହୁରି ପୁଣି ଏ କାମ? ମୁଁ ତ ଝିଅର କରିକି ଆସୁଥିଲି, ଏବେ ପୁଣି ପୁଅର ଆଉ ଥରେ ଆରମ୍ଭ ହେଇଗଲା। ଆଉ ତାପରେ ପୁଣି ଆଉ ଥରେ ମୁଁ ଭାବିଲି କ'ଣ ଯେ ମଙ୍ଗଳବାର ଦିନ ଟିକେ କାମ ଶେଷ କରିଦେବି, ତାକି ବୁଧବାର ଦିନ ଟିକେ ରିଲାକ୍ସ ହେଇଯିବେ। କାହିଁକିନା ବୁଧବାର ଦିନ ଆଉ ଥରେ ପୁଣି ମାଣବସା ପାଇଁ ତ ଗୁରୁବାର ଦିନ ପାଇଁ କାମ ଲାଗିଯିବ ନା। ତ ସେୟା ଭାବିକି ନିଜେ କପଡ଼ା ସଫା କରିଦେଲି ଆଉ ଘର ଦ୍ୱାର ଟିକେ ସଫାସଫି ସବୁ କରିଥିଲି। ଭାବିଲି ରିଲାକ୍ସ ହେବି, ହେଲେ କ'ଣ ରିଲାକ୍ସ ହେବି? ପ୍ରୋଜେକ୍ଟ ତ ଆସି ପହଞ୍ଚିଗଲା, ପୁଣି ଆଉ ଥରେ କାମ କର। ଆଉ ତ ଘରେ ଯେତିକି ଜିନିଷ ଥିଲା ଆଉ କିଛି ଟିକେ ବାହାରୁ ଆଣିକି ଯାଇଥାଇକି ଯେମିତି ଭାବରେ ହେଉ ବନେଇଦେଲି। ଆଉ ଟିକେ ବାକି ଥିଲା, ମୁଁ କହିଲି ବୁଧବାର ଦିନ ସକାଳୁ ବନେଇବି। ଆଉ ଯଦି ଭଲ ଲାଗିଲା ତ please like, share and subscribe କରିଦେବେ।